କାହାଣୀ ବିପତ୍ତି। ଦ୍ରୋଣାଚାର୍ଯ୍ୟ କୌରବ ସେନାର ସେନାପତି ଥିଲେ। ପ୍ରଥମ ଦିନ ଯୁଦ୍ଧ ବହୁତ କୌଶଳର ସହିତ ଲଢ଼ିଲେ। ତେବେ ବି ସେହି ଦିନର ବିଜୟ ଅର୍ଜୁନକୁ ମିଳିଲା। ଏହା ଦେଖି ଦୁର୍ଯ୍ୟୋଧନ ବଡ଼ ନିରାଶ ହୋଇଗଲା। ହତାଶ କ୍ରୋଧଭରା ମନସ୍ଥିତିର ସହିତ ଗୁରୁ ଦ୍ରୋଣଙ୍କ ପାଖକୁ ଗଲା ଏବଂ କହିଲା, ଗୁରୁଦେବ, ଅର୍ଜୁନ ତ ଆପଣଙ୍କର ଶିଷ୍ୟ। ଆପଣ ତ ତାକୁ ଚାହିଁଲେ କ୍ଷଣିକ ମଧ୍ୟରେ ପରାସ୍ତ କରିପାରିବେ। ପୁଣି ଅର୍ଜୁନ ଜିତିଲା କିପରି? ଦ୍ରୋଣାଚାର୍ଯ୍ୟ ଗମ୍ଭୀର ମୁଦ୍ରାରେ କହିଲେ, ତୁମେ ଠିକ୍ କହୁଛ, କିନ୍ତୁ ଗୋଟିଏ ତଥ୍ୟ ଜାଣିନାହଁ। ଅର୍ଜୁନ ମୋର ଶିଷ୍ୟ ଅବଶ୍ୟ, କିନ୍ତୁ ତାର ସାରା ଜୀବନ କଠିନତା ସହିତ ସଂଘର୍ଷ କରିବାରେ, ବନବାସରେ, ଅଜ୍ଞାତବାସରେ ବିତିଛି। ମୁଁ ରାଜସିକ ସୁଖରେ ଜୀବନ ବିତାଇଛି, କୁଧାନ୍ୟ ଖାଇଛି। ବିପତ୍ତି ତାକୁ ମୋଠାରୁ ଅଧିକ ଶକ୍ତିଶାଳୀ କରିଦେଇଛି। ତେଣୁ ବିପତ୍ତିକୁ ହସି ହସି ତପ କରିବା ନିମିତ୍ତ ସ୍ୱୀକାର କରିନେବା ଉଚିତ। କେବେ ହେଲେ ତାକୁ ଦେଖି ଡରିଯିବା ଅନୁଚିତ। ଧନ୍ୟବାଦ। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।